ହ୍ୟାଲୋ ସାଙ୍ଗମାନେ, ଆଜିର ଏଇ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ନିଜ ମୋବାଇଲରେ କୋଭିଡ଼ର ସାର୍ଟିଫିକେଟ୍ କିଭଳି ଡାଉନଲୋଡ଼୍ କରାଯାଏ। ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହି ରଖୁଅଛି ଯେ ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି ଭିଡ଼ିଓଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ବେଶୀ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ନିଜର କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ COWIN। କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ କୋଇନ୍। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ COWINର ଗୋଟେ ଇଣ୍ଟରଫେସ୍ଟି ଶୋ କରୁଛି। ତା ତଳେ ଲେଖା ହେଇଛି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠାରେ ଏକ ଶୋ କରୁଛି ଏଣ୍ଟର ୟୋର ମୋବାଇଲ୍ ନମ୍ବର। ଆପଣଙ୍କର ମୋବାଇଲ୍ ନମ୍ବର ଏଥିରେ ଦିଅନ୍ତୁ। ଓ ସେଇ ମୋବାଇଲ୍ ନମ୍ବରରେ ଆପଣଙ୍କୁ ଏକ OTP ଯିବ। ସେଇ OTPଟିକୁ ଏଠାରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏହି ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରରେ 3ଟି ମେମ୍ବରଙ୍କର ଆଡ଼୍ ହେଇଅଛି ଓ ପ୍ରଥମ ମେମ୍ବରଟି ବିଶ୍ୱଜିତ ସେନାପତି। ଡୋଜ୍ 1 କମ୍ପ୍ଲିଟ୍ ହୋଇସାରିଛି, ତେଣୁ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ଡାଉନଲୋଡ଼ର ଅପସନ୍ ଦେଖାଉଥିବ। ସେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଓ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହୋଇଯିବ।